ଆଜିର ପିଲା କାଲିର ଷ୍ଟାର୍ ଦେଶର ଯୁବଶକ୍ତିଙ୍କୁ ବୈଷୟିକ ଜ୍ଞାନର ଶୀର୍ଷରେ ପହଞ୍ଚାଇବ ଜାତୀୟ ଶିକ୍ଷାନୀତି 2020। ସବୁ ହାଇସ୍କୁଲରେ ଗ୍ରେଡ୍ 6ରୁ ପିଲାଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ଫଳରେ ଦେଶରେ ଶିକ୍ଷା ପ୍ରଣାଳୀ ଦ୍ରୁତଗତିରେ ବିକଶିତ ହେବାରେ ଲାଗିଛି। ଏହାସହ ଭାରତ ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ଜାତୀୟ ଶିକ୍ଷାନୀତି ହେଉଛି ସେହି ତଥ୍ୟ ଯାହା ଆଧାରରେ ଦେଶ ଭିତରେ ସ୍ଥିରତା ଏବଂ ଆନ୍ତର୍ଜାତୀୟ ସ୍ତରରେ ଦେଶର ଭାଗ୍ୟ ନିର୍ଦ୍ଧାରଣରେ ସହାୟକ ହେବ। ଏନ୍ଇପି ଦେଶର କୋଟି କୋଟି ଯୁବକଙ୍କ ଆଶା ଏବଂ ଆକାଂକ୍ଷାକୁ ବାସ୍ତବ ରୂପ ଦେବାର ପ୍ରମୁଖ ମାଧ୍ୟମ। ଏନ୍ଇପି ଦ୍ୱାରା ଲାଗୁ ହୋଇଥିବା 3 ଲାଙ୍ଗୁଏଜ୍ ପଲିସି ମାତୃଭାଷା କିମ୍ବା ସ୍ଥାନୀୟ ଭାଷା କିମ୍ବା ଆଞ୍ଚଳିକ ଭାଷାର ବ୍ୟବହାର ହୋଇପାରୁଛି। ଖାଲି ସେତିକି ନୁହେଁ, ବଡ଼ ପଦକ୍ଷେପ ସ୍ୱରୂପ ବୈଷୟିକ ଶିକ୍ଷା ଆଞ୍ଚଳିକ ଭାଷାରେ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷା ବିଭାଗ। ଫଳରେ ମେଧା କ୍ଷେତ୍ରରେ ଭାଷା ଆଉ ବାଧକ ହୋଇ ରହିନାହିଁ। ବର୍ତ୍ତମାନ 8ଟି ରାଜ୍ୟରେ 14 ଇଞ୍ଜିନିୟରିଂ କଲେଜରେ ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ ଏବଂ ବଙ୍ଗଳା ଭାଷାରେ ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗଧାଡ଼ିର ପାଠ୍ୟକ୍ରମରେ ଧନ୍ଦାମୂଳକ ଶିକ୍ଷାକୁ ଯୋଡ଼ିବାକୁ ଏନ୍ଇପିରେ ପ୍ରୋତ୍ସାହିତ କରାଯାଇଛି, ଯାହାକି ଭବିଷ୍ୟତ ପିଢ଼ି ପାଇଁ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ନୂଆ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏଥିପାଇଁ ସ୍କୁଲରେ ସ୍କିଲ୍ ଲ୍ୟାବ୍ ପ୍ରତିଷ୍ଠା କରାଯିବ, ଯାହାକୁ ଏକାଧିକ ସ୍କୁଲ ବ୍ୟବହାର କରିପାରିବେ। ସେକେଣ୍ଡାରୀ ସ୍କୁଲଗୁଡ଼ିକ ଆଇଟିଆଇ, ପଲିଟେକ୍ନିକ୍, ସ୍ଥାନୀୟ ଶିଳ୍ପ ସଂସ୍ଥା ସହ ମିଶି କାମ କରିବେ। ସମଗ୍ର ବିଶ୍ୱରେ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଲାମାନଙ୍କୁ ଯଦି ଅଳ୍ପ ବୟସରୁ ଶିକ୍ଷା ଦିଆଯାଏ, ତେବେ ଏକାଧିକ ଭାଷା ଶିଖିବାରେ ସକ୍ଷମ ହେବେ। ଜଣେ ଇଂରାଜୀ ଭାଷାର ଜ୍ଞାନକୁ ସାମ୍ନା ନକରି ଆଞ୍ଚଳିକ ଭାଷାଗୁଡ଼ିକୁ ପ୍ରୋତ୍ସାହିତ କରିପାରିବ, ଯାହାକୁ ଏକ ବିଷୟ ଭାବରେ ଶିକ୍ଷା ଦିଆଯାଇପାରିବ। ଏହା ମନେ ରଖିବା ଜରୁରୀ ଯେ ଇଂରାଜୀ ହେଉଛି ଅନେକ କୌଶଳ ମଧ୍ୟରୁ ଗୋଟିଏ, ଯାହାକି ପିଲାମାନଙ୍କୁ ସଜାଇ ପାରିବ। ଏନ୍ଇପି ଗୁଣାତ୍ମକ ଶିକ୍ଷାକୁ ମଜାଳିଆ କରିବା ସହିତ 5+3+3+4 ଶିକ୍ଷା ପ୍ରଣାଳୀ ମାଧ୍ୟମରେ ପିଲାଙ୍କୁ ଆନୁଷ୍ଠାନିକ ବିଦ୍ୟାଳୟଗୁଡ଼ିକ ପାଇଁ ପ୍ରସ୍ତୁତ କରେ। ଆଜି ପର୍ଯ୍ୟନ୍ତ ପ୍ଲେ ସ୍କୁଲଗୁଡ଼ିକ ମୁଖ୍ୟତଃ ମଧ୍ୟମ କିମ୍ବା ଉଚ୍ଚ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ସୀମିତ ଥିଲା, ଯେଉଁମାନେ ଘରୋଇ ବିଦ୍ୟାଳୟଗୁଡ଼ିକ ଆପଣେଇ ପାରୁଥିଲେ। ନୂଆ ଶିକ୍ଷାନୀତିରେ ସବୁ ସ୍କୁଲରେ ଗ୍ରେଡ୍ 6ରୁ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ, ଯାହା ମାଧ୍ୟମରେ ଇଣ୍ଟର୍ଣ୍ଣସିପ୍ ଅନ୍ତର୍ଭୁକ୍ତ। ସ୍କୁଲଗୁଡ଼ିକ ପାଇଁ ଡିଜିଟାଲ ଭିତ୍ତିଭୂମି ସ୍ୱରୂପ ଏକ ସ୍ୱାଧୀନ ସଂସ୍ଥା କାମ କରିବ, ଯାହାକୁ ଆନ୍ତର୍ଜାତୀୟ ଡିଜିଟାଲ ଏଜୁକେସନ୍ ଆର୍କିଟେକ୍ଚର ବା NDER କୁହାଯାଉଛି, ଯାହା ଡିଜିଟାଲ ଏଜୁକେସନ୍ ଇକୋସିଷ୍ଟମକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନାକୁ ଆହୁରି ସଶକ୍ତ କରିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ ଜରିଆରେ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରୁ ମିଳିଥିବା ଏକାଡେମିକ୍ କ୍ରେଡିଟ୍ ସବୁ ଷ୍ଟୋରେଜ୍ କରି ରଖାଯିବ, ଯାହା ମାଧ୍ୟମରେ ଧନ୍ଦାମୂଳକ ଶିକ୍ଷା ଏବଂ ଏକାଡେମିକ୍ ଟ୍ରେନିଂ ଗ୍ରେଡ୍ ଅନ୍ତର୍ଭୁକ୍ତ, ଯାହା ଭବିଷ୍ୟତରେ ବିଦେଶରେ ଉଚ୍ଚଶିକ୍ଷା ଗ୍ରହଣ କ୍ଷେତ୍ରରେ ସହାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।